ଜୁହାର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 16 ନମ୍ବର କିସ୍ତି ଟଙ୍କା ବହୁତ ଜଲ୍ଦି ମିଲ୍ବାକେ ଯାଉଛେ। ତ ଇ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 16 ନମ୍ବର କିସ୍ତି ଟଙ୍କା କିନି କରି କିଛିଟା ଅପଡେଟ୍ ଆସିଛେ, ଯେନ୍ଟାକି ଆପଣମାନେ ଜାଣବାର୍ ବହୁତ ଜରୁରୀ ହେ। ଯଦି ଆପଣମାନେ ଇ ଅପଡେଟ୍ ବାବଦରେ ନାଇଁ ଜାଣବେ ଆଉ ଇ କାମ ସବୁ ନାଇଁ କରିବେ, ଆପଣଙ୍କେ 16 ନମ୍ବର କିସ୍ତି ଟଙ୍କା ନାଇଁ ମିଲେ। ତ କାଣା ସବୁ କରବାକେ ପଡ଼ବା ଆସୁନ୍ ଜାନ୍ମା। ତ ନମ୍ବର ୱାନ୍, ଆପଣଙ୍କର ବ୍ୟାଙ୍କ ଖାତାରେ ଆଧାର କାର୍ଡ଼କେ ଲିଙ୍କ କରେଇ ନିଅନ୍। ଯଦି ଆପଣ ଏହାଦେ ପଦେ ଯେନ୍ଟାକି ଆପଣଙ୍କର ବ୍ୟାଙ୍କ ଖାତା ସଙ୍ଗେ ଆଧାର କାର୍ଡ଼କେ ଲିଙ୍କ ନେଇ କରାବାର୍ ତା ବେଲେ, ଆଉ ଆପଣମାନେ ଜାଣିଥିବେ SBI କାଣା କରସି, ଲିଙ୍କ କରିଥିଲେ ବି ଗୋଟେ ବର୍ଷ ପରେ ସେଟାକେ ଫେର ଥରେ KYC କରି କରି ଲିଙ୍କ କର କହୁଛେ। ତ ଆପଣମାନେ ଥରେ ଯି କରି ଚେକ୍ କରି ଦେଖନ୍ ଯେ ଆପଣଙ୍କ ଯେନ୍ ପଇସା ବାହାର କରି ଦେଖନ୍ କି କ'ଣ କାଣା ଗୋଟେ କରି ଦେଖନ୍ ଯେ ଆପଣଙ୍କର KYC ଲିଙ୍କ ଅଛି ନା ନାଇଁ, ଯେନ୍ଟାକି KYC ହେଇଛି ନା ନାଇଁ, ଆଧାର କାର୍ଡ଼ ଲିଙ୍କ ହେଇଛି ନା ନାଇଁ, ସେଟା ଜଣା ପଡ଼ିଯିବା। ତ ଆପଣଙ୍କୁ ହେଲା ନିଜର ବ୍ୟାଙ୍କ ଆକାଉଣ୍ଟ ସଙ୍ଗେ ଆଧାର କାର୍ଡ଼କେ ଲିଙ୍କ କରିନିଅ। ନମ୍ବର ଦୁଇ, ଆପଣଙ୍କର ଯେନ୍ ଆଧାର କାର୍ଡ଼ ସଙ୍ଗେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛେ, ସେଥିରେ ଆପଣ ଯି କରି ବ୍ୟାଙ୍କରେ କହନ୍ ଯେ DBT ଏନାବଲ୍ କରିଦିଅ, DBT ଅନ୍ କରିଦିଅ, ଯାହାଦ୍ୱାରା କି ଆପଣଙ୍କର ପଇସା DBT ଦ୍ୱାରା ଆସିପାରବା, ଆଉ DBT ମାଧ୍ୟମରେ ହିଁ ପଇସା ଆସି। ତ ଆପଣ ଯି କରି ବ୍ୟାଙ୍କରେ କହୁନ୍ ଯେ ମୋର DBT ଅନ୍ ଅଛେ କି ନାଇଁ ନା ଆଜ୍ଞା, ତ ଯଦି DBT ଅନ୍ ନାଇଁ ନା ବେଲେ ଅନ୍ କରିଦିଅନ୍, କେଜି କି ମୋର PM କିଷାନ ସମ୍ମାନ ନିଧି ଯୋଜନା ଟଙ୍କା ଆସବାର ଅଛେ କହିବେ। ନମ୍ବର ତିନି, ଇହାଦେ ପତେ ବି ଆପଣ ଯେନ୍ଟାକି ଆପଣଙ୍କର PM କିଷାନ ସମ୍ମାନ ନିଧି ଯୋଜନାର EKYC ନେଇ କରବାର୍ ତା ବେଲେ, ଆପଣଙ୍କ ପାଖରେ ଥିବା ଯେନ୍ଟାକି କମନ୍ ସର୍ଭିସ୍ ସେଣ୍ଟର୍କେ ଯିକରି ଆପଣ ସେଠାରେ ସେ ଲଗେଇ ଯେନ୍ଟାକି ଆପଣଙ୍କର EKYC କରିନିଅନ୍। ତ ବହୁତ ସହଜିଆ ହେ, ଯେନ୍ଟାକି ଆପଣଙ୍କର ଆଧାର କାର୍ଡ଼ ଧରି କରି ଯାଆନ୍, ଆଉ ସେଠାରେ EKYC କରି ପକାହ। ଇ ସବୁ ହେଇଛେ କି ନେଇ ସେଟା ଜାଣବାର୍ ଲାଗି ଆପଣ ଯେନ୍ଟାକି PM କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯିକରି ନୋ ୟୋର୍ ଷ୍ଟାଟସ୍ ମଡ୍ୟୁଲ୍ ଉପରେ କ୍ଲିକ୍ କରି କରି ଆଧାର ନମ୍ବର ଦି କରି କି ଆପଣଙ୍କର ଯେନ୍ ରେଜିଷ୍ଟ୍ରେସନ୍ ନମ୍ବର ଅଛେ ସେଟା ଦି କରି ଆପଣମାନେ ଦେଖିପାରବେ। ତ ଇଟା ଇ ଚାରିଟା କଥା କହିଛନ୍, ଯେନ୍ଟାକି ଇ PM କିଷାନ ସମ୍ମାନ ନିଧି ଯୋଜନାର ପଇସା ଯଦି 16 ନମ୍ବର କିସ୍ତି ଲାଭ ଉଠାବାକେ ଚାହୁଁଛ ବୋଲେ, ତ ଇସବୁ ଆପଣ କରିନଉନ୍। ଆଉ ଗୋଟେ କଥା ମୁଇଁ ଆପଣମାନଙ୍କେ କହିଦେବାକେ ଚାହୁଁଛେ ଯେ PM କିଷାନ ସମ୍ମାନ ନିଧି ଯୋଜନା ଟଙ୍କା ବହୁତ ଜଲ୍ଦି ମିଲ୍ବାକେ ଯାଉଛେ। ଆପଣମାନେ ଜାଣିଥିବେ ଆଗ୍କେ ଇଲେକ୍ସନ୍ ଅଛେ, ତ ଇ ଇଲେକ୍ସନ୍ ବି ଅଛେ, ଆଉ ଯେନ୍ଟାକି ସେଥିଲାଗି ଇ ଫେବୃଆରୀ ଲାଷ୍ଟ ଆଡ଼େ ମିଳିପାରେ। ତ ଫେବୃଆରୀ ନେଇ ହେଲେ ମାର୍ଚ୍ଚର ପହଲାରେ ଯେନ୍ଟାକି PM କିଷାନ ସମ୍ମାନ ନିଧି ଯୋଜନା ଟଙ୍କା ମିଳିପାରେ। ତ ଯେନ୍ ହିସାବେ ଯେନ୍ ମାସକେ ମାସ ମିଲ୍ସି, ତ ସେ ମାସ ଅନୁସାରେ ହିଁ ମୁଇଁ କହୁଛେ ଯେ ଏମିତି ମିଳିପାରେ। ହେଲେ ଅଫିସିଆଲ କିଛି ବି ଡିକ୍ଲିୟର ନେଇ ହେବାର, ତା ଯେନ୍ଦିନ ଡିକ୍ଲିୟର ହେବା ମୁଇଁ ଆପଣମାନଙ୍କୁ ଭିଡ଼ିଓ କରି ବି ଦେଖିଦେବି, ଏଣ୍ଡ ତାର ଯେନ୍ଟାକି ପଇସା ଆସିଲାଟା ବି ରେଜଲ୍ଟ ମୁଇଁ ଶୋ କରିଦେବି। ତ ଆଜ ଲାଗି ଏତିକି, ଫେର ଦେଖମା ଗୋଟେ ନୂଆ ଭିଡ଼ିଓ ନେ, ସେ ସମୟ ଆପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖୁନ୍, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦଉନ୍। ଆଜି ଲାଗି ଏତିକି।